डीजे बाला टिके वॉल्यूम बढ़ाई ना गिन ना गिन बजा डीजे ताले ताले प्रिय मोर आज नाचिबो कहुची नचा अरे बाबूली तो पुआ आइलानी तते बा पचारु छी ए तते पचार जो अननै छु कुआरे हां जाइतला से मैट्रिक परीक्षा दबा को फेरिलानी कि नै मौ जान नै कि भळिया बोप्पा तू कियानी पुआ मैट्रिक परीक्षा उदाइ छी से आसिलानी कि नै आकु जणा नै तो पुआ मो पुआ बा जाइ छी परीक्षा दबा को एछा खापकिन डेंगिर पळे आसी तोर बा छुआ उ नथिला मु औषध दबार तोर छुआ हला के कोटी सुनिबो जदि तू औषधरा देगिर मोरटा छुआ हला ସେଇଟା କ'ଣ ହାଲା କରିବୁ ଗାଁ ପିଣ୍ଡାରେ ବସିକିରି ସତରେ ସେ ଦୁନ କଥା ମନେ ପଇଲେ ମୁଁ ଭାବିଲି ସତରେ ମୁଁ ଆଉ ବାପା ହେଇପାରିବିନି ତୋରି ଯୋଗୁଁ ଭାଇ ମୁଁ ଆଜି ବାପା ବାପା ଡାକ ଶୁଣୁ ହେଲେ କ'ଣ ହବ ଗୋଟାଏ କଥା ମୋ ପୁଅଟା ମୋ ନିଜ ପୁଅ ବୋଲି ମୁଁ କନଫର୍ମ କେମିତି କନଫର୍ମ ଆଉ ମୁଁ ବା ଛୋଟବେଳେ ଯାହା ଯାହା କରୁଥିଲି ସେ ସେଇଆ ସେଇଆ କରୁଛି ଏଇ କା ଘରକୁ ପଶି ଯା କାନୁକା ଟାଣିଦେ କା ଚୁଟି ଟାଣିଦେ ମୁଁ ଯେମିତି କରିକି ଛୋଟବେଳେ ମାଡ଼ ଖାଉଥିଲି ସେ ସେଇଭଳିଆ ଗୋଟାଏ କଥା ମତେ ଭାରି ଅକଳିଆ ନାଗୁଛି କଣ ହେଲା ଟୋକାଟାର ବୋଧେ ବୟସ ହେଇଗଲା ହିଁ କଣ ପରଦିନ ଦେଖିଲା ବେଳେ ଗୋଟା କଦଳୀ ବଣ ଭିତରେ ପଶି କଦଳୀ ଗଛକୁ ଚୁମା ଜଲ୍ଦି ବାହାର କରିଦେ ଦଶମ ପରୀକ୍ଷା ଦଉଛି ମୁଁ ତାକୁ ବାହାର କରିବି କଣ ବାଲ୍ୟ ବିବାହ କରିବି ନା କଣ ଶୁଣୁ ମୁଁ ଭାବୁଛି ସିଏ ତ କହୁଛି ବାପା ମୁଁ ବଢିଆ ପଢୁଛି ଯଦି ସେ ମାଟ୍ରିକଟା ପାସ୍ କରିଗଲା ମୁଁ ତ ଗୋଟେ କେଉଁଠି ଚାକିରିରେ ଯେମନ ତେମନ କରି ପୁରେଇ ଦେଲେ ମୋ ଚିନ୍ତା ଯିବ ହଉ ଦେଖ କ'ଣ ହଉଛି ନାଁଟା କେମିତିଆ ଦେଇଛି ଦେଖ ମୋ ଜେଜେନା ହଉଛି ଭୁଷପଣ୍ଡିତ ଦାସ ବାପା ନାଁ ହଉଛି କାଶପଣ୍ଡିତ ଦାସ ମୋ ନାଁ ହଉଛି ପଣ୍ଡିତ ଦାସ ମୋ ପୁଅ ନାଁ ହଉଛି କାଳିଦାସ ଆଉ ତାପରେ ତା ପିଲା ହେଲେ ନାତି ନା ଜାତକ ଦେଖା ହେଇକିରି ଗୋଟେ ଦିଆ ହବନି ବ୍ୟସ୍ତ କାହିଁ ହଉଛି ସବୁ ଦାସରୁ ମିଶେଇକିରି କରିଦବ ବାପ ଦାସ ନାହିଁ ଅବକାଶ କାଳେ କାଳୀ ମାନେ ସେ କିଛି ରାଇଟ୍ କରିବ ବୋଲିକି ବୋଧେ କହୁଛି ଓକେ ଓକେ ଗୁଡ୍ ଗୁଡ୍ ଭେରି ଗୁଡ୍ ଏବେ ତ ରାମଲୀଳା ଗଲା ତୁ କ'ଣ ସୁଗ୍ରୀବର ରୋଲ୍ଟା ତୋ ଦେହରୁ ଯାଇନି ନା କ'ଣ ଏବେ ବି ଡେଉଁଛୁ ଆହୁରି କୁଆଡ଼େ ଗଲା କାଳୀ ମୋର ଖୋଜ ଆଣ ତାକୁ ନ ପାଇଲେ ହାଣିନି ମୁଁ ବେକର ତାହାକୁ ଶୁଣୁ ପୁଅ ଯଦି ନ ଆସିଲା ଗୁଡ୍ ଗୁଡ୍ ଭେରି ଗୁଡ୍ ଭେରି ଗୁଡ୍ ତମେ ରାଇଟ୍ କରିବା ପାଇଁ କାଳୀ ଖୋଜୁଥିଲ ବୋଧ ହୁଏ ଠିକ୍ ଠିକ୍ ଏଇଭଳି କାମ କଲେ ଦେଶର ନିହାତି ଉନ୍ନତି ହବ ଗୋଟେ କାମ କରନ୍ତୁ ଏଇ ପେନ୍ ନିଅନ୍ତୁ ଏଥିରୁ କିଛି କାଳୀ ନିଗାଡ଼ିକି ଲେଖିବା ଆରମ୍ଭ କରନ୍ତୁ ଦେଖ ଆମେ କୋଉ କାଳୀ କଥା କହୁଛୁ ସିଏ କୋଉ କାଳୀ ଆଣିକି ଦଉଛୁ କି କଥା କହିଲ ଆରେ ମୁଁ ମୋ ପୁଅ କାଳୀକି ଖୋଜୁଛି କାଳିଦାସ ଓ କାଳୀ ୟୋର୍ ସନ୍ ଗୁଟକା ଗୁଟକା His name is very famous in our school. ସେ ଗୁଟକା ଖାଏ ବୋଲି ତା ନାଁଟା ଗୁଟକା ଆମ ହେଡ଼ମାଷ୍ଟର ଭୂଷେଣ୍ଡେଶ୍ୱର ସିଏ କହୁଛନ୍ତି କିଛି ଦିନ ପରେ ତା ନାଁଟା ଗୁଟକା ଦାସ ବୋଲିକି ଆଟେଣ୍ଡାନ୍ସରେ ଲେଖା ହବ କ'ଣ ବୋପା ଅଜା 14 ପୁରୁଷ ଆମେ ମିଶି ବସି କୋଷ୍ଠୀ କାଢ଼ି ଜାତକ ପକେଇ ଜ୍ୟୋତିଷକୁ ଡାକିକିରି ନାଁ ଦେଇଛୁ କାଳିଦାସ ତୁମେ ତାକୁ ଚେଞ୍ଜ କରିକି ଗୁଟକା କରିଦବ କୁଲ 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 ଡାଉନ କୁଲ ଡାଉନ ପ୍ଲିଜ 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 ହାଭ୍ ଏ ସିଟ୍ ପ୍ଲିଜ ପ୍ଲିଜ ଆପଣ ବସନ୍ତୁ ଆପଣଙ୍କର ଦେହ ଖରାପ ଅଛି ବୋଲି ମୁଁ ଜାଣିଛି ଆଚ୍ଛା ମୁଁ କ'ଣ ଶୁଣୁଥିଲି ଆପଣଙ୍କର ଗୋଟେ କିଡ଼ନୀ ଖରାପ ହେଇଯାଇଛି ଭାଇ ତମର କ'ଣ କିଡ଼ନୀ ଖରାପ ମୁଁ ଦେଇଦେବି ନହେଲେ କିଡ଼ନୀ ତୁ କାଇଁ ଏମିତି କାମ ନହେଲେ ମାଙ୍କଡ ଲଗେଇ ଦବା ହେଲ୍ପ ହେଲ୍ପ ମୋର କିଡ଼ନୀ ଖରାପ କ'ଣ କାମ ମୁଁ କାଇଁ ବୁଝିପାରୁନି ପିଲାର ମାଷ୍ଟର ବୋଲି କ'ଣ ମୋ ମାଷ୍ଟର ତମେ ଚିହ୍ନିନ ମତେ ଜାଣିନ ମୁଁ କ'ଣ କରିବି ତୁ ଶୀଘ୍ର ଗଲୁ ଗୋଟେ ଭୁଜାଲି ଆଇଲୁ ହାଣିକିରି ଏଠି ଗଦା କରି ନହେଲେ ତା ପେଟରେ ପଶି ଯା ଆରେ ଘରେ ବା ଛୁରୀରେ ନାହିଁ ଭୁଜାଲି କୁଆଡ଼େ ଆସିବ କ'ଣ ଛୁରୀ ନାହିଁ ଏଟାକୁ ଏଇଠି ସଫା କରିଦେବି କିଣିନି ନାହିଁ ମୋର ବୋଲି କିଏ କହିଲା ସେ ବା ସାରେ କି ସାରେ ମୋ ପିଲାର ସାରେ ବୋଲି କ'ଣ ମୋ ସାରେ ମୋତେ ସେ କ'ଣ ଭାବୁଛି କଥା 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 ମୋତେ କହୁଛ ମୋର କିଣି ନାହିଁ ମୋ କି ଲୋକ ତମେ କିଣି ନାହିଁ ବୋଲି ତମକୁ କିଏ କହିଲା ନା ତମକୁ କିଏ କହିଲା କିଣି ନାହିଁ ବୋଲି ମୁଁ ଭଲ ଲୋକ ନା ତମେ ମୋତେ କହୁଛ କିଣି ନାହିଁ ତମେ ମନୁ ମନ ତମେ ଚିଣିନ ଏ ଗଛକୁ ଉଠେଇକି ଦେଖିବ ଯା ପ୍ଲିଜ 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 ଆପଣ ବସନ୍ତୁ ହେଲା କିଣିନି ବସ ବାବୁଲି ଆପଣ ଶୁଣନ୍ତୁ ସବୁ କଥା ଏତେ ଉତ୍ତେଜିତ କାହିଁ ଯାଉଛ
तोर कहीं मन दुख आज भेरी सैड सैड लगुच सर एक्चुअली मो बापा किडनी खराब हो जाए टा पांच दरकार आज बहुत जगार खोजे कौटू पाऊन कहीं दौना डोंट वरी इट्स ओके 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 थैंक यू सर ओके ओके हला मो किडनी खराब लगे पांच सौ टाँह से नहीं अच्छा सी अच्छा तुम्हें कौ भाया मास्टर टी कह गोटे इंग्लीश मास्टर आजिकल पाँच सौ टकरे गोटे प्लास्टिक किडनी आगे हम ना गोटे किडनी मैप चित्र मिलना एक्चुअली मु 500 रुपीज देजी माने मु भाबीजी सी कलेक्शन कर थबो किछि सेमदी 500 पिलार गाड़ी टीचर तुम्हें जदि मो पु कहला किडनी खराब बोली तुम्हें टाइम 5,000 दे पार चालीस 50,000 टाइम तुम दरमा पाच कि मास्टर तुम हो कौन पाठ पढ़ाऊ आम जानू तुम आस फिस्ट कर मध्यान भोजन चाउल खाऊ अखा नहीं घर पड़ाऊ एक्चुअली 500 नहीं गला कौन मु तो सैया पचार सत्य बाबुली मुझे कथा भावुची मो पु से 500 टाँह नहीं सर आई भाबिंग माय सन आसिंग पिटिंग पीट पिटा पिटिंग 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 पीठी फटांग चमड़ा उतारी यू साइलेंस चा पिंग बाबुलिंग तुम्हें जो इंग्लीश कहो मत लगुच ऑक्सफोर्ड यूनिवर्सिटी भी बंद हो मु प्रथम थर पर इंग्लीश रे गोटे शब्द शुणिली पीट पिटा पिंग चमड़ा उतारिंग पिठी फटेइंग पिटिंग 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 चमड़ा उतारिंग रक्त भुआइंग पिठी फटाइंग पिठी फटाइंग हाँ कौन तुम भावुच आम पुराणा इंग्लीश हे जदि ये मास्टर मो सागर दि मस खंड रोड़े कथबार्ता नट कई नाही नाही रोई बोल तमे जो कहितलो मते भाई मते नाली पानी दबो बोली तमे गोटे पुड़िया देइनो भाई मु खेपे खेपे टाणी में ढोके ढोके माइले भाई भाई चली चले नल चली बोल रो रो रमाई ना एटा तमे निजे बुकिंग कर गानी दलो तो ये कोन एमेदी कथा करछु भाई तमे पते सेवा कहली नाली पानी माइले नाली पानी नाली पानी तो देइनो आम स्कूल पाख हो स्कूल आड़ को चल स्कूल ट्यूबल रू नालिया पानी बाहर नुह मत दरकार मत कही कंडीशन करो जो करो ना टली आगू जीवन से नाली पानी पीले आगू नब मो भाई खेपे खेपे टाणी भी ढोके ढोके माइले टली चलो टली रहा नाली पानी गीत आगे चार्ज नाली पानी गीत पहले चार्ज भाई हजार टंका जगह दुई टा दब फेर कह चल मान मुझे दशम परीक्षा सर उठवा मत इंग्लीश कह घर पोचिंग मान हूँ घर झाड़ू करवा बाबुलिंग मान बाबुली बसवा चा पिंग मान बाबुली चा पीवा बाबुली चुमिंग मान बाबुली मुझे चुमा देली बाबुली कुंडिंग मान कुंडली बाबुली मरिंग मान मारे मत इंग्लीश कह
इंग्लिश में ऑनर कोन कहि ठीक अछि आ गया आपन देखन तो बरो यात्री गाटा आसलेनी ठीक साइड हे जांतु बरो यात्री आज को बाहर तिथि अछि काई तो बरो आसला भलिया लागुनी सेतरे आज काल जो बाहर ए जे जोट पाइला ओटा टेप बजे कि नले मोबाइल ले बजे कि नाचि कि पळे मु बा साइकिल ले धरि पळे आइ देली मारिंग मारिंग गाल फटाई मु तो निजे भलो पाउतलु ओटा भाऊजो को सब शांतनु स्त्री कि ताकु नै पळे आइलु सिए कांदी कु देखि ओटा आउ काउ बाहाला तू मते कथा आता करजो ए से हेई सुनिंग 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 व्हाट कमिंग देखिंग एंड तर्जुमा करिंग ता बोली कहि दबु कहिंग छोटे बळु कहिंग आज कोन स्टॉपिंग हे बाबुली ए माई सनी जी नाचिंग मते जी ए भगवान ए पाणी बन जाओ बाबा मु गोटे गब गांडू मोर नांती मांडू मु गोटे गब गांडू मोर नांती मांडू देखु जी बाबूले गाडी गडी त गलाणी बिरिसी क्रॉस कलाणी बयसर गाडी गडी त गलाणी बिरिसी क्रॉस कलाणी छोट पिला परी आज भी खेलुची पेंडू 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 गोटे गब गांडू सर सर थैंक यू मु गोटे गब गांडू मोर नांती मांडू रोजा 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 गोटे के आइलैंड रोजा कि तो चेंज तो रोजा बंद कर बस कर अब गीत चेंज कर बे मेड़ आईला गीत चेंज कर अब एटा हिट गीत नवा हाँ एपटू गाइल एपटू गा अरे एड़े तू एड़े बाड़ूंगा तू है से झीटे आम गाँव रोचे सब लक्ष्मी प्रतिमा सी है तू आगे नाचुचु कौन तू भावु से पिलाटे आमरी गाँव गोटे झील जी कि पाठ पढ़ी कलेज जाऊँ ताको देखला आम छाती कुंडे मुठ हो तू कुला धरिकी नाचुचु से तोर कौन हम कौन हम मुझे भाई जानी ना कौन तू भाचु से तोर भौणी हम हाँ मोर गाँ सारा समेत रसादा झील से से मोर दशम से जस्ट प्लस टू ये कले केता डिस्टेंस की अरे सी इज वेरी टैलेंटेड स्टूडेंट हे कोन तंग पचाल मु कोन अच्छा तुम कोन तुम मा हरण को यार गस कोन हरण कर मते जेतो लिखले अभद्र मान होले डांस करची मा अगरे तू ताकु देखिलो अंडर बाटरे चले दोनी मते जेतोले देखले मते कहूची हाय दीदी हेलो दीदी साहित्य दीदी हां हेलो दीदी कहले आ कोन मु तो कोन नाही पकाइ ना हे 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 बोलो हे छाती चढ़ी मारे मैट्रिक परीक्षा सर मत बुझे मैट्रिक सर परीक्षा सर मत गई बढ़िया पिला तू देख किरे कोन मु कोन साप कोन साप होरा देलो सिना बोलो बो हम माइलु गाय मु बोलो कि नाचि बोलो कि नाचि सर आई लव यू सुनो सुनो बिहेव योरसेल्फ बिहेव योरसेल्फ बिहेव योरसेल्फ ही इज योर फादर ओके यू नो बंद करो बंद करो बंद करो स्टॉपिंग स्टॉपिंग बंद अच्छा तो सर सर अपन कि भले सर तोरा तू जानी पानु ओडा गुरुजन लोक छिड़ाई जिनी आई लव यू का कहू ए इडियट कहले आई लव यू से तोर बड़ भौणी हम माँ सामान बापा शुण आमर मैट्रिक परीक्षा सरी मैट्रिक परीक्षा सर चाहिए नाचार कौन अच्छी आओ कि खुशी आम सार मैंने जो साम जीवन गले भी भूली पार्न जो पाठटा पढ़े फिफ्टी मार्क गोटे आंसर डक पे हाँ पचास मार्क तुम पिला डाक कौन पचास मार्क से कथा तुम मत आगे कहलनी
ମୁଁ ପ୍ରଥମରୁ ତାଙ୍କୁ ଟ୍ୟୁସନ୍ କରିନଥାନ୍ତି କି କୁଆଡ଼େ ପଠେଇ ନଥାନ୍ତି। ମୋର ଟ୍ୟୁସନ୍ରେ ଖର୍ଚ୍ଚ ହେଇଛି 15,000 ଟଙ୍କା, ତମେ ଦେଖିଲା ପାଠ ତାଙ୍କୁ ଡାକି ଦେଉଛ। ନାଇଁ ନାଇଁ ଦେଖନ୍ତୁ, ଆମ ଉପରେ ପ୍ରେସର ସେତିକି ରହିଲା ବୋଲିକି ଆମେ ତାହା କଲୁ। ଭଉଣୀଟା ହବ ଗାଁର ବା ଗାଁର, ତୁ ଗାଁକୁ କାହାକୁ ରଖେଇ ଦେବୁନୁ, କିଭଳିଆ ପିଲା ତୁ। ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ପିଲା ତ ପାଠ ପଢିବା ପାଇଁ ସବୁ ପ୍ରକାର ସରକାର ବ୍ୟବସ୍ଥା କଲା, ବର୍ଷ ସାରା ପଢେଇଲ, 2 ବର୍ଷ ଯାଙ୍କ ତ ପିଲା ପାଠ ପଢିଲେନି, ଅନଲାଇନ୍ରେ ପରୀକ୍ଷା ଦେଇକି ମନକୁମନ ପାସ୍ କରିଗଲେ। ସାପ କରୁଛୁ ବା, ମୁଁ କହୁନଥିଲି ମୋ ପୁଅ ସିଏ ଏଇ ବନ୍ଧ ବନ୍ଧ ସେଟା ଦେଖୁନୁ, ଆମ ଗାଁ ଜଗୁଆ ପୁଅ, ତାକୁ ତାକୁ କ'ଣ ମଦ ପିଆଇ ଦେଇଛ ନା କ'ଣ? ହଁ ସେ ପିଇଛି ଟିକେ। ଏଇଟା କ'ଣ ଇଏ ଢାମଣା? ତାକୁ ଜ୍ୱର ହେଇଛି, ଜ୍ୱର ହେଇଛି। ଏତେ କଷ୍ଟରେ ସ୍କୁଲରୁ ସାର୍ଟ ପ୍ୟାଣ୍ଟ ମିଳୁଛି, ଖାଇବାକୁ ମିଳୁଛି, ତମ ସରକାର ତମକୁ ସାର୍ଟ ଦେଇ ତା ଦେହରେ ଢାମଣା ତିଆରି କରିବୁ? ସାର୍ଟ ଆମର ଗଦା ହେଇଛି ସ୍କୁଲରେ, ଏଇଟା ଗଲା ପରେ ଆହୁରି ସାର୍ଟ ଆସିବ, ଜୋତା ମିଳିବ। ଦିଦି ଦେଖିଲେ ଅଙ୍କଲ ପୁଣି ମତେ ଆଉ ଥରେ ଆଇ ଲଭ୍ ୟୁ କହୁଛି। ଜାଣିଛ ପଣ୍ଡିତ ସମ୍ମାନ ଦିଏ, ସମ୍ମାନ ଦେଲା, ତମର ଅସୁବିଧା କଣ ହେଲା? ତାହେଲେ ମତେ କୁହ, ଆଇ ଲଭ୍ ୟୁ ମାନେ କଣ? ଆଇ ଲଭ୍ ୟୁ ମାନେ ମୁଁ ତମକୁ ଭଲ ପାଉଛି। ଏ ବୟସରେ ମତେ କାହିଁକି ଭଲ ପାଇଲ? କିଛି କରେଇ ଦବନି, କିଛି କରେଇ ଦବନି, ସେ ଗୁଡା କୋଉ ବୟସରେ ମତେ କହୁଛି ଆଇ ଲଭ୍ ୟୁ? ଏମିତି ମୁଁ ଗୋଟେ ଦାନ୍ତିଆ ପୁରୁଷ ବୋଲି କି ଭଳିଆ ଲୋକ ଦେଖନି, ପୁରା ନାଳ ଫଳ ଗଡ଼େଇକି ଜରାରତ ହେଲାଣି, କାମ ସାରିଦେଇଥାନ୍ତି ଖାଲି ଏଟା ଗାଁ। ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ପଚାରିଲେ ଆଇ ଲଭ୍ ୟୁ ମାନେ କ'ଣ, ସେ ତାର ଉତ୍ତର ଦେଲେ, ଆପଣ ଏମିତି କାହିଁକି ଉତ୍ତେଜିତ ହଉଛନ୍ତି? ଉତ୍ତର ସେମାନେ ମତେ କହି ସାରିଲେ ମତେ ଭଲ ପାଉଛି, ତାର ମାନେ ତାର ଅର୍ଥଟା ସିଏ କହିଲେ, ଓ ଅର୍ଥ ମୁଁ ତମକୁ ଭଲ ପାଉଛି। ୟେସ୍ ଏ ମା ମୋର ଭୁଲ ହେଇଗଲା। ଆଚ୍ଛା ଆଉ ତୁ ତାହେଲେ ଦିଦି କାହିଁ କହିବୁ ଆଇ ଲଭ୍ ୟୁ? ସେ କଥା ଛାଡ଼, ତମେ ଆମକୁ ଛାଡ଼ିଲ, ଆମେ ଟିକେ ନାଚୁ ଆଜି, ଛଡ଼ା ଛଡ଼ି ନାହିଁ, ମନ ଖୁସି ପରୀକ୍ଷା ସରିଛି। ପରୀକ୍ଷାରେ ତମକୁ କ'ଣ ସବୁ ସାର୍ ଡାକିଦେଲେ? ସବୁ ସାର୍ ଧନ୍ୟବାଦ। ଇଂଲିଶରେ ଯେଉଁ ଡାକ ଡାକିଲେ ଦ ଆଲେକ୍ଜାଣ୍ଡର ଆଣ୍ଡ ହର ହର୍, ସେ ଟପିକଟା ଆମର କାହାର ମନ ନଥିଲା, ମୁଁ ତ ହର୍ସ ମାନେ କ'ଣ ଜାଣିନଥିଲି। ହର୍ସ ମାନେ ଜାଣୁ, ହସି ହସି ବେଦମ ହବ, ହର୍ସ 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 ହର୍ସିଂ ମାନେ ହସି ହସି ଗଡ଼ି ଯା, ହର୍ସ ମାନେ ହଉଛି ଓଟ ସାର୍। ସାର୍ ତାପରେ କହିଲେ ଘୋଡ଼ାରୁ ଆମେ ଜାଣିଲୁ ନା? ମୁଁ କ'ଣ କହୁଥିଲି, ମୋ ପୁଅ ହଉଛି ମୋରି ଭଳିଆ ଇଂଲିଶ ସାର୍। ବର୍ତ୍ତମାନ ହର୍ସ ମାନେ ଘୋଡ଼ା ନା? କେତେଥର କହିଛି ହର୍ସ ମାନେ ଘୋଡ଼ା ବୋଲି? ଆରେ ଘୋଡ଼ା ହର୍ସ ମାନେ କ'ଣ? ଏ ମାସରେ ଘୋଡ଼ା, ଆର ମାସରେ ଗାଈ, ତାପର ମାସ ଷଣ୍ଢ, ହର୍ସ ତ ଗୋଟାଇ ମାନେ ଅଷ୍ଟମ ହର୍ସ ଅଲଗା, ନବମ ହର୍ସ ଅଲଗା, ଦଶମ ହର୍ସ ଅଲଗା ନା? ପ୍ଲସ୍ ଟୁ ବେଳକୁ ହର୍ସ ହାତୀ ହେଇଯାଇଥିବ ନା ସାର୍? ବା କେତେବେଳେ ସନ୍କୁ ପୁଅ କରିଦେଉଛନ୍ତି, କେତେବେଳେ ସୂର୍ଯ୍ୟ କରିଦେଉଛନ୍ତି। ଆବେ ସନ୍ ଇଡିଅଟ୍, ଏସ୍ ୟୁ ଏନ୍ ସନ୍ ଅଲଗା, ଏସ୍ ଓ ଏନ୍ ସନ୍ ଅଲଗା। ଦିଦି ତମେ ତ ଯେମିତି ଜଲ ଜଲ ହଉଛ, ଯିଏ ନାହିଁ ସେ ତମକୁ କହିବ, ଚୁଟି ମୁକୁଳା କରି ଗୋଟା ଫରଫରିଆ ଶାଢୀ ପିନ୍ଧି, ଆଙ୍କଲ ଦେଖିଲ, ତମେ ଜାଣିନ ମୋ ପୁଅ ବାଳୁଗା ବୋଲି। ଆଚ୍ଛା କାଳୀ, ତୁ ଗୋଟେ କଥା କହିଲୁ, ତୁ କ'ଣ ସ୍କୁଲରୁ ସାର୍ଙ୍କଠୁ ଗୋଟେ 5 ଟଙ୍କା ନେଇ ହେଇଛୁ ମୋ କିଡ଼ନୀ ଖରାପ ବୋଲି? ୟେସ୍ ୟେସ୍। ବାପା ବିଶ୍ୱାସ କରିବନି, ମିଛ ନ କହିଲେ କେହି ଦେବେନି। ମୁଁ ସାର୍ଙ୍କୁ ଥରେ 17 କହିଲି, ସାର୍ ମୋର 10 ଟଙ୍କା ଦରକାର, ମୋତେ କହିଲେ ତୋର କ'ଣ ହବ, କାହିଁକି ନବୁ ମିଛ କହିଲ? ବାପା ଥରେ ମୁଁ କହିଲି, ଆଉ ସାର୍ ମୋ ବାପା ବୋଉ କୁଆଡ଼େ ପଳେଇ ଯାଇଛନ୍ତି, ଆଉ ବୋଉ ଦୁହେଁ ସେମାନେ ମରିଗଲେ, ସାଙ୍ଗେ ସାଙ୍ଗେ ହେଡ଼ି ସାର୍ କହିଲେ, ଆରେ ପିଲାଟି ତ ଅନାଥ ହେଇଗଲା, ଘରେ କେମିତି ଚଳିବ, ତାର ବାହାଘର କରିଦେଲ। ତୋର ବାହାଘର ବାହାରିସାରିଲୁ, ତୁ କ'ଣ ପାଇଁ 5 ଟଙ୍କା ସେଇଆକୁ ବାହାହେବି? ଗୀତ ତା ପଛକୁ ତୋତେ ଖଞ୍ଜିକି ରଖିଛି, କହିଲା ମୁଁ ବାହାହେବି ବାହାହେବି ସେଇ ଯୋଗୁ। ଆଚ୍ଛା ତମର କ'ଣ? ତାକୁ ବାହାହେବି ଭାବି ସେଇ ଯୋଗୁ ଭାଇନା କହିଦିଅ ମୋ ବୋଉକୁ, ଭାଇନା ତୋ ବୋଉକୁ ମୁଁ କହିବି ସେଇ ଯୋଗୁ ବାହା ହବୁ। ଆରେ କହୁନୁ, ସେ ଗୀତରେ ଅଛି, ଗୀତରେ ଅଛି, ତମେ ସେ ପକେଇ ନାଚୁଛ, ତମେ ବି ତ ତାଙ୍କ ସହିତ ନାଚୁଛ। ଝିକିକି ନେଇଗଲେ ହାଉସିଂ। ଆଜ୍ଞା ଆପଣ ଟିକେ ଏପଟକୁ ଆସିଲେ। ଆଜ୍ଞା ଦେଖ ମାଇ ଡିଅର ଷ୍ଟୁଡେଣ୍ଟ, ତମେ ଏଇଭଳି ଭାବରେ ୱାର୍କ କଲେ ଆମ ସ୍କୁଲର ନାଁ ପଡ଼ୁଛି, ଇଟ୍ସ ନଟ୍ ଗୁଡ୍। ଦେଖିଲ ଯେମିତି ମାଷ୍ଟରକୁ ପାଇଲେ, ସାଙ୍ଗେ ସାଙ୍ଗେ ଇଏ ଦାଣ୍ଡଟାକୁ ସ୍କୁଲ ଭାବିକିରି ବସି ପଡ଼ିଲେ। ନା ନା ସାର୍, ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କ'ଣ କିଏ ପାଠ ପଚାରିଲେଣି? ମୁଁ କହିବି ସାର୍, ମୁଁ କହିବି ସାର୍, ମୁଁ କହିବି।
ସାର୍ ମୋ କହିବା କଥା ଆମର ଯୋଉ ଗଣେଶ ପୂଜା ହଉଛି ଆମେ ତ ସ୍କୁଲରେ ଭସାଣି କରୁଥିଲୁ, ସରସ୍ୱତୀ ପୂଜାରେ ଆମେ ତ ଭସାଣି କରୁଛୁ, ଆମର ତ ଗୁରୁ ଦିବସରେ ଆମର ମିଠା ପିଠା ଆଣିକି ପୁରା ବୋବାଲ କରୁଛୁ, ଆମର ଶିଶୁ ଦିବସରେ ତ ଜମୁଛି, ଆମର ତ ସବୁ ଦିବସ ପାଳନ ହଉଛି। ହେଇ ଆମର ଆସିଥିଲେ ଜଣେ ଗେଷ୍ଟ, କେତେ ନାଚ ହେଲା ଲାଷ୍ଟକୁ, ତେଣୁ ଆମର ଦଶମ ପରୀକ୍ଷା ଗୋଟେ ଘାଟି, ଆଉ ତେଣୁକରି ସେଇଟାକୁ ଗୋଟେ ବଡ଼ ଭସାଣି କରାଯାଉ, ଆଉ ସେଇଟାକୁ କ୍ୟାଲେଣ୍ଡରରେ ଛପାଯାଉ, ଆଉ ଗଣଶିକ୍ଷା ମନ୍ତ୍ରୀଙ୍କୁ କୁହାଯାଉ ଯେ ଆମର ଦଶମ ପରୀକ୍ଷା ଗୋଟେ ଭସାଣି ରୂପେ ପାଳନ କରାଯାଉ। ନା କ'ଣ ବାପା, କ'ଣ ଡାଲିଙ୍ଗ ଭୁଲ କହିଲି ନା ତରକାରୀ? ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍, ଦଶହରା ଗଣେଶ ପୂଜା ଦ୍ୟାଟ୍ ଇଜ୍ ୱାନ୍ ୱାନ୍ ଅକେଜନ୍। ସ୍କୁଲ ଦଶହରା ହବ, ସ୍କୁଲ ଦଶହରା ହବ, ଆ ସ୍କୁଲରେ ତମେ ଆହୁରି ଇଏ କରୁନ, ଜାଗର କରୁନ, ଆମେ ତ ସବୁ ଛୁଆ ମାତିଛୁ ସ୍କୁଲରେ ବର୍ଷ ବାଲିଯାତ୍ରା କରିବୁ। କ'ଣ ସ୍କୁଲରେ ବାଲିଯାତ୍ରା ହବ? ହଁ ବାଲିଯାତ୍ରା ବାଲିରେ ହୁଏ, ସ୍କୁଲରେ ବାଲି କୋଉଠୁ ଆସିବ? ଦଶଟି ବାଲି କେତେ ନୁହେଁ କି, ବାଲି ଆଣି ପକେଇଦେବୁ ଆଉ, ତାପରେ ବାପା ମାଟି ବୋହୁଛି। ଦଶ ଟ୍ରିପ୍ ବାଲି ପକେଇକିରି ସ୍କୁଲରେ ବାଲିଯାତ୍ରା କରିବା, ସେଠି ବାଲିଯାତ୍ରା। ମାଟ୍ରିକ ପରୀକ୍ଷା ବେଳେ ଆମ ବେଳେ ବାବୁଲି କେତେ ଷ୍ଟ୍ରିକ୍ଟ ଥିଲା, ମୋର ସେଣ୍ଟର ପଡ଼ିଥିଲା କୋଉଠି ନା ଯାଇକିରି କେତେ ଦୂର ଯେ କହିବାର ନାହିଁ, ମୁଁ ବାକ୍ସ ମୁଣ୍ଡେଇକିରି ଯାଉଥିଲି ସେ ଗାଁକୁ। ସେଠି ସବୁ ମାଷ୍ଟର ମାନେ ବହୁତ ଟାଇଟ୍ କରୁଥିଲେ, ଆମେ ଯେତେବେଳେ ବାକ୍ସ ନେଇକିରି ମାଟ୍ରିକ ପରୀକ୍ଷାକୁ ଯାଉଥିଲୁ ଯେମିତି ଝିଅ ବିଦା ହେଇଯାଉଥିଲା କି, ଆଉ ପରୀକ୍ଷା ପୂର୍ବରୁ ଆମେ ଦୁଇ ଚାରି କିଲୋ ଲେଖା ଝଡ଼ି ଯାଉଥିଲୁ, ରାତି ଦିନ ଆମେ ପାଠ ପଢ଼ୁଥିଲୁ, ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍, ମିଡିୟମ୍ କ୍ୱେଶ୍ଚିନ୍ ସବୁ ପ୍ରକାର ଆମେ ଘୋଷୁଥିଲୁ ପଢ଼ୁଥିଲୁ। ଆମେ ଏଇନା କ'ଣ କରୁଛୁ କି, ଆମର ଯେଉଁ ଶୀତ ଦିନେ ପଢ଼ୁଛୁ, ସାଲ ଘରେ ହେଇକି ମୋବାଇଲ ଭିତରେ ଆମର ପଢ଼ିଲୁ, ମୋବାଇଲ ଭିତରେ ପଢ଼ୁନାହାନ୍ତି, ଏଇ ଯୋଉ ଯନ୍ତ୍ରଟି ଖଣ୍ଡିକ ନାହିଁ ଆକୁ ଦେଖିକିରି ସେ ସବୁ କୁଲକୁଲ ହଉଛନ୍ତି, ତାଙ୍କର ହଉଛି ଯେମିତି ହଉଛ ଯିଏ ନାହିଁ ସେ କହ, ତମର ରାଗ ନାହିଁ ଦେଖନ୍ତୁ ବୋଷା ପୁଣି ହଉଛି କହିଲା ବେଳକୁ ସେ କମ୍ପି ହଉଛନ୍ତି। ମୋ କହିବା କଥା ତୁ କଣ ତାପରେ ଚଢୁଛୁ କଣ, ତୋ ଷଣ୍ଡ ଅସଲ ହଉଛି ତା ମା ଭାରତୀ, ପୁଅ ଜନ୍ମ କରିଛୁ ଦେଖିଲୁ କେମିତି, ଦେଖ ଦେଖ ଦେଖିଲ ସୁଧୀର ଝିଅକୁ କହୁଛି ଆଇ ଲଭ୍, ଇଏ କିଭଳିଆ ପୁଅ ତମେ ଜନ୍ମ କରିଛ, ତମେ ଯେମିତିଆ ଛୁଆ ଜନ୍ମ କରିଛ ସେ ସେମିତି, ତମେ ଆରି ଭଲ ହେଲା ଯେମିତିଆ ଛୁଆ ଭୋର୍ଷଣ୍ଡି ମୁଇଁ ଯାତ୍ରା କାଳେ ବହୁ, ତତେ ମନା ହେଇଥିଲା ନାଲି ଶାଢ଼ୀ ପିନ୍ଧିବୁନୁ, କାଲି ବା ଗୋଟେ ନାଲି ଶାଢ଼ୀ ପିନ୍ଧିକି ଯାଉଛି, ଗୋଟେ ଷଣ୍ଡ ତାକୁ ଗୋଡ଼ଉଛି, ଗାଁ ସାରା ଲୋକ ଗୋଡ଼ୁଛି, କଣ ଷଣ୍ଡ ଗୋଡ଼େଇଲା ଷଣ୍ଡ ଗୋଡ଼େଇଲା ଷଣ୍ଡ ଗୋଡ଼େଇଲା, ତମକୁ କିଏ କହୁଛି ନାଲି ଶାଢ଼ୀ ଦେଇଛ, ମୁଁ କଣ କରିବି କିଣିକିରି ମୁଁ ଦେଇଛି, ବାବୁଲି ସାଙ୍ଗରେ ଫୁସୁଫାସ ହେଇକିରି କାଲି ମାନେ ନାଲି ନାଲି ଶାଢ଼ୀ ଦରକାରେ। ହେଇ ଆଜିଠାରୁ ଯଦି ସେ ବଦମାସ ହବ ତାକୁ ମୁଁ ମାରିବିନି, ସେତ୍କି ବି ତତେ ସାଇଲେନ୍ସ। ଆଚ୍ଛା ଗୋଟେ କଥା ମତେ କୁହ। ଆଜ୍ଞା ସାର୍। କାଲି ଆମର ସ୍ମାର୍ଟ ବୋର୍ଡରେ ପୁଷ୍ପା ଫିଲ୍ମ କିଏ ଲଗେଇଥିଲା? ପୁଷ୍ପା ଫିଲ୍ମର ଗୀତ ଲଗେଇଛନ୍ତି ସିନେମା ଆମ ସ୍ମାର୍ଟ ବୋର୍ଡରେ, ତମେ ଜାଣିନ ପୁଷ୍ପା ଗୋଟେ ନୂଆ ସିନେମା ଆସି ଦେଖେଇଦେଲେ ବାପା ଜାଣି ଥିଲେ ଥିଲେ ଏମିତି କଣ ଠେସି ହେଲେ, ସେଟା ବା ସେ ନାଚର ପ୍ରଭାବ ଆମର ପଡ଼ିଛି, ଯେମିତି ଆମର ଲଘୁଚାପ ଆସିଲେ ବାୟୁମଣ୍ଡଳର ପ୍ରଭାବ ଚେଞ୍ଜ ହଉଛି, ସେମିତି ସେ ନାଚରେ ଆମେ ଅଲ୍ ଛୁଆ ଓଡ଼ିଶା କ'ଣ ଇଣ୍ଡିଆ ସାରା ସମସ୍ତେ ଘୁଷୁଛୁ। ଆଜ୍ଞା ସେଇ ସେଇ ସିନେମାରେ ଏଇଭଳିଆ ଗୋଟେ ନାଚ ଅଛି, ପିଲାମାନେ ଦେଖିକି ଶିଖିକି ଏମିତି ସବୁ କରୁଛନ୍ତି, ସ୍କୁଲରେ ଯୋଉ ସ୍ମାର୍ଟ ବ୍ଲାକ୍ ବୋର୍ଡ ହେଇଛି ସେଟା ପକେଇଦେଲୁ କାଲି, ଆଉ ଦେଖିଲ ବଢ଼ିଆ ହେଲା ନା, ସ୍ମାର୍ଟ କ୍ଲାସ୍ ହେଇଛି 5T ରେ, ସେଥିରେ ଆଉ ବ୍ଲାକ୍ ବୋର୍ଡରେ କେହି ଲେଖିବେନି, ସେ ଟିଭି ଚାଲିବ ପାଠ ପଢିବେ, ତେରି ଝଲକସି ତେରି ଝଲକସି ଗୀତ ବଜେଇକି ଚଲ, ଇଏ କଣ ଇଏ ମା ଜେସନ ପୁଅ ତେସନ, ଆଉ ଏପଟେ ବେସନ ବେସନ, ତୁ ତାକୁ ନେଇକି କକୁଡ଼ି ଛାଣି ଖାଉନୁ, ମା ତମେ ଗଲ ଯାଅ ତମ କାମରେ, କଣ କହିଲ ତମେ ତମେ କିଭଳିଆ ଲୋକ, ତମେ ମୋଠୁ 7 ବର୍ଷ ବୟସରେ ବଡ଼, ମୁଁ ତମକୁ ବାହା ହେଲି ବୋଲିକିରି କରମା ଛୁଆଟିଏ ଜନ୍ମ ହେଲା 8 ବର୍ଷ ପରେ, ପୁଣି ତମେ ତାଠୁ ସିଏ 5 ବର୍ଷ ବଡ଼ ତାକୁ ବାହାଘର କରିବାକୁ ହୋଇଛ, ସୁନ୍ଦରୀଟା ହେଇଛି ସୁନ୍ଦରୀଟା ହେଇଛି, ଯେତେ ସୁନ୍ଦରିଆ ସ୍ତ୍ରୀ ଲୋକ ହେଲେ କାମ ଧନ୍ଦା କଲା ପରେ ତମରି ଭଳିଆ ଦେଖାଯିବେ, ହେଲା ଏକା ସୁନ୍ଦରୀ ହେଇଛି, ମୋର 4-4 ଛୁଆ ହେଇଗଲା ବୋଲି ନା, 4-4 3 ଭାସି ଗଲେ ଗୋଟାଏ ଅଛି ଖାଲି ନାଚ, କୁଆଡ଼େ ଅନେଇଛୁ ସାର୍ ଏପଟେ, ତୁ ତ ଗୋଟା ଆଖି ନୀଳାଚଳକୁ ଆଉ ଗୋଟେ ନୀଳାଦ୍ରୀ ବିହାରୁ, ତୁ ଅନେଇଛୁ କୁଆଡ଼େ, କଣ କଣ କହୁଛନ୍ତି ଆପଣ? ଶୁଣନ୍ତୁ, ପିଲା ମୋର ମାଟ୍ରିକ ପାସ୍ କରିଗଲା, କଲେଜ ଯିବ, ଯଦି କଲେଜରେ ଫେଲ୍ ହେଲା, ସିଏ କଣ କଲେଜରେ ପଢ଼ାଉଛନ୍ତି ନା, ମୂଳ ଦୁଆ ଷ୍ଟ୍ରଙ୍ଗ ହେଲେ ସିନା ଉପରକୁ ଘର ଉଠି ଉଠିକା ଯିବ, ଯଦି କଲେଜରେ ସେ ଫେଲ୍ ହେଲା ତାହେଲେ ମୋତେ ଚିନିଂ, ଆଇ ଆମ୍ ନେଇ ଛାଡ଼ିଂ, ମାରିଂ ମାରିଂ ମାରିଂ, ଦାନ୍ତ ଭାଙ୍ଗି ବାବୁଲି। I think your family is very indisciplined. Okay? ସାର୍ ଶୁଣନ୍ତୁ,
ସେ କଥା ସବୁ ଛାଡ଼ନ୍ତୁ, ଆମର ଯାହା ହେଇଛି ହେଇଛି। ବର୍ତ୍ତମାନ ଆମର ଲାଷ୍ଟ ଗୋଟିଏ କଥା, ଆପଣ ଅଛନ୍ତି କାଳେ ପଳେଇ ପଳେଇ ଯିବେ କି ମରି ମାରିଯିବେ ଆମେ କହିପାରିବୁନୁ, ତେଣୁ ମୋର କହିବା କଥା ଆମେ ଗୋଟେ କେକ୍ ଟିକେ ସାର ଆଣିଛୁ, ଯେଉଁ ଦଶମ ପରୀକ୍ଷା ଆମର ସରିଗଲା ସେଇ ଖୁସିରେ ଆମେ ଗୋଟେ କେକ୍ ଟିକେ କାଟିବେ। କେକ୍ କେଉଁଠୁ ଆଣୁଛନ୍ତି ଜାଣିଛ ନା ନାହିଁ? ସ୍କୁଲରେ ସବୁ ମାଷ୍ଟରଙ୍କୁ ପିଲାମାନଙ୍କୁ ଲୋକଙ୍କୁ ମାଗୁଛି, ବେପାର ଗୋଟା କିଡ଼ିନି ନାହିଁ, 500 ଟଙ୍କା ଲେଖା ଚାନ୍ଦା କରିକିରି ମୋ କିଡ଼ିନି ପାଇଁ ତା ଦେହରେ କେକ୍ କଟା ହେଉଛି। ବାହ, ପ୍ରାଉଡ଼ ଅଫ୍ ମାଇ ଷ୍ଟୁଡେଣ୍ଟ, ଆଇ ଏମ୍ ଭେରି ପ୍ରାଉଡ଼। ପ୍ରକୃତରେ ତୁମମାନେ ହେଲ ଆଦର୍ଶ ସ୍କୁଲର ଆଦର୍ଶ ଷ୍ଟୁଡେଣ୍ଟ। ଚାଲ ବେ, ସାଢେ ହେଲାଣି ମାନେ ଆଡ଼େ ହବ, ପଳେଇ ଚାଲ। ଆମ ଗର୍ବରୁ ଜନ୍ମ ହେଇଛି, କେତେ ସୁନ୍ଦର ଗର୍ବରୁ, ଇଏ କାମ ନୁହଁ, ଆଉ ଗୋଟେ ପ୍ଲାନିଂ କର।